ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କମେଡିଆନ କାଳିଆ। ପୁରା ମାନେ ଲୋକ ଈର୍ଷା କରିବେ ତ, ଏତେ ମାନେ ଗୋରା ସେତେ ମାନେ କାଳିଆ ଦେଇ ଦେଇଛନ୍ତି। ଆଉ ଯାତ୍ରା ପାର୍ଟିର ପ୍ରଥମ ବର୍ଷ ଭଳି, ଆଉ ପ୍ରଥମ ବର୍ଷ ନାଇଁ, ସିନେମା ଭଗବାନଙ୍କ ଦୟାରୁ 50-60 ସିନେମା କଲା ପରେ, ବହୁତ ରିଏଲିଟି ଶୋ କଲା ପରେ, ସବୁ କଲା ପରେ ଯାତ୍ରା ଟେଷ୍ଟ ମୁଁ ନେଇନଥିଲି। ମୁଁ ଦର୍ଶକ କାଚ ଭିତରେ ଦେଖୁଥିଲି। ଏବେ ଦର୍ଶକଙ୍କ ପାଖକୁ ଯିବି ଡାଇରେକ୍ଟ ଫେସ୍ ଟୁ ଫେସ୍, ଭଲ ଲାଗିବ। ଆମେ ସିନେମା ଲାଇନରେ ବି ଟଙ୍କା କମଉଛୁ ବୋଲି ଆଜି 15 ବର୍ଷ ହେଲା ସିନେମା ଲାଇନରେ ଅଛୁ, ବଞ୍ଚିଛୁ, ଖାଇଛୁ, ଗାଡି ଚଲଉଛୁ, ସବୁ ସେଇଆ। ପଇସା ନୁହଁ, ପଇସା ତ ଅଲଗା ବାଟରେ କଣ କରିହବନି, ଖାଲି ଏଇ ବାଟରେ ପଇସା କରିହବ? ବାଇଗଣ କିଲୋ ଆଠଗଡରେ 12 ଟଙ୍କା, ଏଠି 25 ଟଙ୍କା। 2 କୁଇଣ୍ଟାଲ କିଣି ଆଇଲେ ସାଙ୍ଗେ ସାଙ୍ଗେ ମାଲ। ପଇସାର ଅଭାବ ନାହିଁ, ପଇସାଟା ବଡ କଥା। ଯାତ୍ରାରେ ଭାରି ମଜା ଲାଗିବ। କଣ ମଜା ଲାଗିବ? ଯାତ୍ରାରେ କଷ୍ଟ ନାହିଁ, କଷ୍ଟଟା ଖାଲି ହଉଛି ରାତି ଅନିଦ୍ରା। ଅଭିନୟରେ କାହିଁକି କଷ୍ଟ ନାହିଁ? ଆମର ସିନେମାରେ କଣ, ୱିଦିନ 5 ମିନିଟ 10 ମିନିଟ ପୂର୍ବରୁ ଆମେ 12 ପେଜ, 8 ପେଜ, 7 ପେଜ ମାଷ୍ଟର ଲାଗିବ, ସାଙ୍ଗେ ସାଙ୍ଗେ ଘୋଷିବୁ, ସାଙ୍ଗେ ସାଙ୍ଗେ କରିବୁ। ଏଠି ଆଜ୍ଞା ରିହର୍ସାଲ ଅଛି। ରିହର୍ସାଲ ଆଜି ବାପା ଡାକୁଛି ମାନେ 10 ମାସ ବାପା ମାମୁଁ ଡାକିବିନି, ସେଇ ବାପା ଡାକିବି। ଆପଣ ଯଦି ଏଥର ମାଲଟା ନେଇଯାଇଛନ୍ତି, ଘରକୁ ଯିବେ, ବେବେ ଏଇଟା କହିବେ, କେବେ କହିବେନି ବାପାକୁ ମାମୁଁ ଏଇଟା କହିବେ। ସେମିତି ବର୍ଷ ଯାକ ପାଠ ଘୋଷା ପାଠ ନାଇଁ। ଏଇଠି ରିହର୍ସାଲରେ ଭାଇ ପୁରା କ୍ଲିୟର। ଏଠି ଷ୍ଟେଜ ରିହର୍ସାଲ ହବ, ତା ଭିତରେ କଣ ଆମେ ସବୁଦିନ କଲୁ। ଆମେ ସମସ୍ତେ ଚାହିଁବେ ନିଜ ଜାଗା କେମିତି ଭଲ କରିବା ପାଇଁ। ସେ ବାହାରି ଯିବ, ନାଟକ ବାହାରିଲା ବେଳକୁ କଳାକାର ରେଡି। କାଳିଆ 100% ଭଲ କରିବେ ଆପଣ ମାନଙ୍କ ଆଶୀର୍ବାଦ ରହିଲେ। ମୁଁ କିଏ ବା, ମୁଁ କିଛି ନୁହଁ। ନାଇଁ, ରଙ୍ଗର ମହଲ ପୁରା ରଙ୍ଗ ହବା ଦରକାର। ମୋର ଆଗରୁ ରଙ୍ଗ ଥିଲା, ଏଇଟା ଗ୍ରୀନ ଥିଲା, ଏବେ ଜଷ୍ଟ ହାଲକେଇକି ମୁଁ ନାଲି କରିଛି। ରଙ୍ଗମହଲ ପାଇଁ ନୂଆ ନୂଆ ଜାଗାରେ ନୂଆ ଷ୍ଟାଇଲ ଗୋଟେ। କୋଉ ଦଳର ନୁହେଁ, ସେ ଯୋଉ ଇଲେକ୍ସନ ଆଇଲେ ମୁଁ ଯାଏ କିଛି ମାଲ କମାଏ। ସତ କଥା, କିଛି ଖର୍ଚ୍ଚ ବାର୍ଚ୍ଚ ବାହାରେ। ମୁଁ ସବୁ ଦଳର। ହୁଁ ହୁଁ ଧନ ତମେ ବାଡି ଦେଇଛ ପାଇକିନା, ବାଡିଲୁ ତ ବାଡିଲୁ, ଜାମୁଚ ଖଣ୍ଡ ହଗି ଦେଇଛୁ ଗନ୍ଧେଇଲା। ସେଟା ଗୋଟେ ବଡ ଭାଇରାଲ ହେଇଥିଲା, 5 ମିଲିୟନ ଖଣ୍ଡେ ହେଇଥିଲା। ଜିନିଷ ଭଲ, ଯତ୍ନ ନଉନ। ଏଇ ଯୋଉ ଜିନିଷ ହଉଛି ଗୋଟେ ନାଟକରେ ମୋର ଡାଇଲଗ ଥିଲା। ଜିନିଷ ମାନେ ଦେଖ, ଗୋଟେ ବଢିଆ ଘରଟେ ତମେ ବନେଇଛ, ସୁନ୍ଦର ଘର କି ସୁନ୍ଦର ଗାଡି କି ସୁନ୍ଦର ମନ୍ଦିରଟେ ତିଆରି କରିଛ, ମନ୍ଦିର ଭିତରକୁ ପଶିଲା ବେଳକୁ ଅଳିଆ ମଳିଆ, ସଫା କରୁନ, ଜିନିଷ ଭଲ ନାଇଁ। ନାଇଁ, ଅଲଗା ସେମିତି ଗୋଟେ ଭଲ ଜିନିଷକୁ, ସୁନ୍ଦର ସ୍ତ୍ରୀ ବି ହେଇପାରିବ। ସୁନ୍ଦର ଧର ସ୍ତ୍ରୀଟିକୁ ଆପଣ ବାହା ହେଲେ, ଦେଖିବାକୁ ବହୁତ ସୁନ୍ଦର, ତା ମୁଣ୍ଡ ଆଳିଆ ମଳିଆ କରି ଶାଢୀ ପିନ୍ଧିଥବ ଅଲଗା ପ୍ରକାର, ଜିନିଷ ଭଲ, ଯତ୍ନ ନଉନ। ନାଇଁ ନାଇଁ, ମୁଁ ତ ସେ ସିନେମା ଲାଇନରେ ଭଗବାନ ଦୟାରୁ ଆମର ସେଗୁଡା କିଛି ନାହିଁ। ଯେମିତି ଯେମିତି ଚରିତ୍ର ମିଳିବ, ମୁଁ ଯାହା ମିଳିବ, ଭିଲିଆନ ମିଳିଲେ କରିବି, କମେଡି ମିଳିଲେ କରିବି, ହିରୋ ମିଳିଲେ କରିବି, ଯାହା ମିଳିବ, ସୁନା ହଉ କି ହୀରା ହଉ କି ରୂପା ହଉ, ଜିନିଷ ଭଲ। ଓହୋ, ଏ ବର୍ଷ ଏ ଡାଇଲଗ ଟେ ରହିବ। ଏଇଠି ବସିଥିଲୁ ଭାଇ ମାନେ, ସେଠି କଥା ବାହାରୁ ବାହାରୁ ଗୋଟେ ବାହାରିଗଲା। ଆଉ ଜିନିଷ ଭଲ, ଯତ୍ନ ନଉନ। ଆଉ ବହୁତ ଜିନିଷ ମିଡିଆ ଆଗରେ ତ କହିହବନି, ସଇଲା ପରେ ବଢିଆ ମୁଁ ଯୋଉ ଯତ୍ନ କହିବି ତମେ କହିବ ଭାଇ ଆମର ବଢିଆ କଥାଟେ କହିଲା। ମୁଁ ଗୋଟିଏ କଥା କହିବି, ଆପଣ ମାନେ ଜିମ୍ ରେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ମୁଁ ଖାଲି ଚୂନ ମାରିଦେଲେ ସମସ୍ତେ ବୁଝିଯିବେ। ସବୁ ପ୍ରକାର ଆପଣ ଏଇଟା ବାହାର କରୁଛନ୍ତି, ଆପଣ ବେକ ବାହାର କରୁଛନ୍ତି, ପେଟ କମେଇଛନ୍ତି, ଭେରାଇଟି କରୁଛନ୍ତି। ଏମିତି କୌଣସି ଜିନିଷ ଅଛି ଆପଣ ଏକ୍ସରସାଇଜ କରୁନାହାନ୍ତି? ଭାଇ ମୋର କହିଲେଣି କଣ, ଶୁଣ, ସେ ଯାହା ବି ହଉ, ଏକ୍ସରସାଇଜ ବିଷୟରେ ସରିଲା ପରେ ମୁଁ କ୍ୟାମେରା ପଛରେ ଆପଣ ମାନଙ୍କୁ ବୁଝେଇଦେବି। ଭାଇମାନଙ୍କ କଥା ଭାରି ଭଲ ଲାଗିଲା। ଏତିକି ଆଶୀର୍ବାଦ ରଖ ସାନ ଭାଇଟା ଉପରେ। ଏ ବର୍ଷ ଯାଉଛି ରଙ୍ଗମହଲରେ, କେମିତି ଭଲ କରେ। ଆପଣ ମାନେ ଚାହିଁଲେ ତ ହିଟ୍ ହିଟ୍। ଆଉ ଜିନିଷ ଭଲ, ମୁଁ ଯତ୍ନ ନେବି।